ପୁରୀରେ ହେବ ନୂଆ ବିମାନବନ୍ଦର। ଝାରସୁଗୁଡ଼ା ବିମାନବନ୍ଦରର ବୃଦ୍ଧି ପାଇବ କଳେବର। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନବନ୍ଦରରେ ପାଳିତ ଉଡ଼ାଣ ଉତ୍ସବ ଅବସରରେ ଏ ସୂଚନା ଦେଇଛନ୍ତି ବିମାନ ଚଳାଚଳ ଏବଂ ବେସାମରିକ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କରୋନା ସମୟରେ ଲକ୍ଷାଧିକ ଯାତ୍ରୀ ବିମାନବନ୍ଦର ଦେଇ ଯାଆସ କରିଛନ୍ତି। ଏନେଇ ରାଜ୍ୟ ସରକାର ରିପୋର୍ଟ ପଠାଇଲେ ଗ୍ରୀନ୍ଫିଲ୍ଡ ଏୟାରପୋର୍ଟ ସ୍ଥାପନ କରାଯାଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବ୍ରଜରାଜନଗରର ବିଧାୟକ କିଶୋର ମହାନ୍ତି, ବରଗଡ଼ ସାଂସଦ ସୁରେଶ ପୂଜାରୀ ସହିତ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଭାଇ, ଅଲରେଡ଼ି ଆମେ ପ୍ରସ୍ତାବ ଆମର ଦେଇସାରିଛୁ। ମୁଁ ମୋ ସ୍ପିଚ୍ରେ କହିଲି, ଆପଣ ଶୁଣିଥିଲେ, ମୁଁ ମଧ୍ୟ ମୋ ସ୍ପିଚ୍ରେ ବି କହୁଥିଲି, ଉତ୍କଳା ଆଉ ଜୟପୁର ପାଇଁ ଆମର ଅଲରେଡ଼ି ଦେଇସାରିଛୁ ପ୍ରସ୍ତାବ। ତା ସାଙ୍ଗରେ ଏଇ ଯେଉଁ ପୁରୀର ମାନେ ସେ ଲେଣ୍ଡ ଏକ୍ୟୁସନ୍ ଫେକ୍ୟୁସନ୍ କାମ ତା'ର ପ୍ରକ୍ରିୟା ଚାଲିଛି। ଯେତେ ଶୀଘ୍ର ହେବ ଆମେ ତାକୁ ନିଶ୍ଚିତ ଭାବରେ ପ୍ରସ୍ତାବ ଗଭର୍ଣ୍ଣମେଣ୍ଟ କିମ୍ବା ଏୟାରପୋର୍ଟ ଇଣ୍ଡିଆ ପଠାଇବୁ। ଆଜି ଉଡ଼ାଣ ଉତ୍ସବରେ ଝାରସୁଗୁଡ଼ା ଏୟାରପୋର୍ଟକୁ ସିଲେକ୍ଟ କରାହୋଇଥିଲା, କାହିଁକି ଏଠିର ଯେ ଉଡ଼ାଣ ଅପରେସନ୍ସ ଅଛି ବହୁତ ବଢ଼ିଆ ଚାଲିଛି। 7 ସହରକୁ କନେକ୍ଟେଡ଼ ଅଛି, ଆଉ ଅଧିକ ସହର ପାଇଁ ଡିମାଣ୍ଡ ଅଛି। ତ ଆମେ ଏୟାରଲାଇନ୍ ସାଙ୍ଗରେ ମିଟିଂ କରିବୁ, ଆଉ ତାଙ୍କୁ ଅନୁରୋଧ କରିବୁ, ୟାପରେ ଥୋଡ଼ା ସା ଟିକେ ମୋଟିଭେଟ୍ କରିବୁ, ଯେମିତି ଅନ୍ୟାନ୍ୟ ସିଟିକୁ ମଧ୍ୟ ଏଠିରୁ କନେକ୍ଟିଭିଟି ଦେବେ। ଅଗର ଆମେ ରାଷ୍ଟ୍ରପଟଲ ପର ଉଜାଗର କରନା ହେ ତୋ ଓ ନାଗର ବିମାନ କ୍ଷେତ୍ର କେ ଆଧାର ପର ସମ୍ଭବ ହୋ ପାରା ହେ। उस उद्देश्य के तहत ही आज झारसुगुड़ा विमान सेवा के नक्शे पर आया है। जयपुर और उटकला दोनों एयरपोर्ट्स के लिए परमिशन लाइसेंसिंग की जो ज़रूरत है उसका प्रस्ताव हम लोग उत्सुकता से इंतज़ार कर रहे हैं। उड़ीसा सरकार जल्द से जल्द भेजे।